ସୁଧୀଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ବିଷୟ କ'ଣ ନା, ଆଜି ଦେଖନ୍ତୁ କଳିଯୁଗରେ ଆମେ ଅନେକ କହୁଛେ ଯେ ଧର୍ମ କର, ଧର୍ମ କର, ଧର୍ମ କର, ଧର୍ମ କର, ସମସ୍ତେ କହୁନାହାନ୍ତି? ଯେକୌଣସି ଆଶ୍ରମକୁ ଆପଣ ଯାଆନ୍ତୁ, ଯେକୌଣସି ଧର୍ମଗୁରୁଙ୍କ ସଂସ୍ପର୍ଶରେ ଆମେ ଯଦି ଆସିବା, ଯେକୌଣସି ଧର୍ମ ଯାଜକଙ୍କ ସଂସ୍ପର୍ଶରେ ଯଦି ଆମେ ଆସିବା, ବା ଯେକୌଣସି ଧର୍ମ ଅନୁଷ୍ଠାନ ଧର୍ମାନୁଷ୍ଠାନର ସଂସ୍ପର୍ଶରେ ଯଦି ଆମେ ଆସିବା, ତାହେଲେ ସମସ୍ତେ ଆଜି କହୁଛନ୍ତି ଯେ ଧର୍ମ କର। ଧର୍ମ କଳିଯୁଗରେ କାହାକୁ କହିବା, କେମିତି ଜାଣିବା? ଇଏ କଥା ଉପରେ ମାଳିକାରେ ମହାପୁରୁଷ କ'ଣ କହିଛନ୍ତି କି? ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ଜ୍ଞାନ ଗୁଣୀମଣ୍ଡଳୀ, ମହାପୁରୁଷ ହାଡ଼ିଦାସ ଲେଖିଲେ ମାଳିକାରେ। ହାଡ଼ିଦାସ ମହାପୁରୁଷ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ, କଳିଯୁଗରେ ହେ ମୈତ୍ରୀ, ଧର୍ମ ଚାରିପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣ। କଳିଯୁଗରେ ଧର୍ମର ଚାରିପାଦ, ଚାରିଗୋଟି ପାଦ କଟିଯିବା ଯୋଗୁଁ ଇଏ ଧରଣୀ କମ୍ପମାନ ହେବ। ଧରଣୀ କହିଲେ କ'ଣ? ପୃଥିବୀ। ଇଏ ପୃଥିବୀ କମ୍ପମାନ ହେବ, ଆଉ ଚଉଦିଗ ତହିଁ ଧୂମ୍ରବର୍ଣ୍ଣ ହେବ, ମହିକି ଘଟିବ ପୁଣ। ଇଏ ଚତୁର୍ଦିଗ ମଣ୍ଡଳ ଧୂମ୍ରବର୍ଣ୍ଣ ଧାରଣ କରିବ ବୋଲି ହରିଦାସ ମହାପୁରୁଷ ମାଳିକାରେ ଲେଖିଲେ। ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଧର୍ମର ଚାରିଗୋଟି ପାଦ କଳିଯୁଗରେ କଟିଯିବ। ସୁଧିଆନି, ଧର୍ମାଧର୍ମ କଳିଯୁଗରେ ରହିବ ନାହିଁ। କାହିଁକି ନା କଳିଯୁଗରେ ଧର୍ମ ଅଛି କୋଉଠି? ମହାପୁରୁଷ ଲେଖିଲେ ଆଜିର ମାଳିକା ବଚନ ଏଇ ବିଷୟ ଆମେ ଆଲୋଚନା କରୁଛେ। କହିଲେ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବଉଳ, ସତ୍ୟକୁ କର ଆଶ୍ରୟ। ସତ୍ୟକୁ ତୁ ଆଶ୍ରୟ କର। କାହାକୁ ସାକ୍ଷୀ ରଖି? ଚନ୍ଦ୍ର ସୂର୍ଯ୍ୟ ଇଏ ସାକ୍ଷୀ ଅଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତ୍ୟକ୍ଷ ଦେବତା ଦେଖନ୍ତୁ, ଚନ୍ଦ୍ର ଏବଂ ଏ ସୂର୍ଯ୍ୟ ପ୍ରତ୍ୟକ୍ଷ ଦେବତା। ଇଏ ଯେପର୍ଯ୍ୟନ୍ତ ଆତ୍ମଜାତ ହେଉଛନ୍ତି, ତେଣୁ କଳିଯୁଗରେ ଧର୍ମ ଅଛି ବୋଲି ତୁ ଜାଣ। କୋଉଠି ଅଛି ନା ସତ୍ୟକୁ କର ଆଶ୍ରୟ। ସତରେ ହିଁ କଳିଯୁଗରେ ଧର୍ମ ଅଛି। ତେଣୁ ସତ ପଥରେ ଯଦି ଥିବା, ସତ ବାଟରେ ଥିବା, ଆମ ସହିତ ଧର୍ମ ଅଛି ବୋଲି ଜାଣିବା। ମହାପୁରୁଷ ସେଇଥିପାଇଁ କହିଲେ, ମାଳିକାର ନାମ ହେଲା 46 ପଟଳ। 46 ପଟଳ ଲେଖିଲେ କି? ଅଚ୍ୟୁତାନନ୍ଦ ମହାପୁରୁଷ। କ'ଣ କହିଲେ ଏ 46 ପଟଳରେ? ଏ ସାରା ଜଗତ ଲୋକ ଆପଣମାନେ ଶୁଣି ନିଅନ୍ତୁ ଏ କଥା। ଆଉ ସତ୍ୟରେ ମିଳେ ବ୍ରହ୍ମ ଜ୍ଞାନ। ଯଦି ସତରେ ଥିବା ତାହେଲେ ବ୍ରହ୍ମଜ୍ଞାନର ଅଧିକାରୀ ହେଇପାରିବା। ବ୍ରହ୍ମଜ୍ଞାନର ଅଧିକାରୀ କହିଲେ ନା ବ୍ରହ୍ମଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ, ଭଗବାନଙ୍କ ବିଷୟରେ ଜ୍ଞାନ ଆମ ଭିତରେ ଆସିବ ଯଦି ସତରେ ଥିବା। ଯଦି ସତରେ ନାହାନ୍ତି, ମିଛ କହୁଥିବା, ଅସତ୍ୟରେ ଥିବା, ଟାଉଟରି କରୁଥିବା, କଳାବଜାରୀ କରୁଥିବା, ଦୁର୍ନୀତି କରୁଥିବା, ଦୁରାଚାର କରୁଥିବା, ତାହେଲେ ବ୍ରହ୍ମଜ୍ଞାନ ଆମ ଭିତରେ ଆସିବ ନାହିଁ। ବ୍ରହ୍ମଙ୍କ ବିଷୟରେ ଜ୍ଞାନ, ଈଶ୍ୱରଙ୍କ ବିଷୟରେ ଜ୍ଞାନ, ଆଧ୍ୟାତ୍ମ ବିଷୟରେ ଜ୍ଞାନ ଆମ ଭିତରେ ଆସିବ ନାହିଁ ବୋଲି ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ। କହିଲେ ସକଳେ ସତ୍ୟ ସେବା କର, ସତ୍ୟ ଅଟନ୍ତି ନିରାକାର, ସତର ସେବା କର। ଜ୍ଞାନୀଗୁଣୀ ମଣ୍ଡଳୀ, ପରୀକ୍ଷା ଋଷିମୁନି ମାନେ ତାଙ୍କ ହିତବାଣୀରେ କହିଛନ୍ତି, ଏବଂ ଆହୁରି ମଧ୍ୟ ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଛନ୍ତି, ତୁମେ ସବୁବେଳେ ସତବଚନ ଯଦି କହୁଥିବ ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣୀ ସିଦ୍ଧ ହେଇଯିବ। ପାଟିରୁ ଯେଉଁ ଶବ୍ଦ ବାହାରିବ ସେ ସିଦ୍ଧ ହେଇଯିବ। ଆଉ ସତରେ ଥିଲେ ତପସ୍ୟାର ମଧ୍ୟ ପ୍ରୟୋଜନ ନାହିଁ, ମଠ ମନ୍ଦିର ଯିବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ସତ ହିଁ ହେଉଛି ପୂଜା, ସତ ହିଁ ହେଉଛି ଧର୍ମ। ତେଣୁ କଳିଯୁଗରେ ସତରେ ରୁହ, ସକଳେ ସତ୍ୟ ସେବା କର, ସତ୍ୟ ଅଟନ୍ତି ନିରାକାର। ଆଉ ଶ୍ରୀ ନିଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ କଳିଯୁଗରେ ତୁମେ ସତକୁ ଆସ, ସତ ବାଟରେ ରୁହ, ସତ ପଥରେ ଯା। କିନ୍ତୁ ଭୀମ ଭୋଇ, ଯିଏକି ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସେଇ ଭୀମ ଭୋଇ କ'ଣ କହିଲେ? କଳିଯୁଗର ଭବିଷ୍ୟତ, କଳିଯୁଗର ଲୋକଚରିତ୍ର, କଳିଯୁଗର ଲୋକମାନଙ୍କର ନୀତିଗତି କି ଲକ୍ଷ୍ୟ କରି କ'ଣ କହିଛନ୍ତି ସନ୍ତ ଭୀମ ଭୋଇ? ବୋଲି ମହାପୁରୁଷ ସନ୍ତ ଭୀମ ଭୋଇ କି। ସନ୍ତ ଭୀମ ଭୋଇ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସକଳେ ସତ୍ୟ ସେବା କର, ସତ୍ୟ ଅଟନ୍ତି ନିରାକାର, ସମସ୍ତେ ସତର ସେବା କର, ସତ ପଥରେ ଯା। କିନ୍ତୁ ସନ୍ତ ଭୀମ ଭୋଇ କହିଲେ କଳିଯୁଗର ଲୋକେ ଯିବେ କି ନା? ସତ୍ୟକୁ ସମସ୍ତେ ବିମୁଖ ହୋଇବେ, ସତ୍ୟକୁ ସମସ୍ତେ ବିମୁଖ ହେଇଯିବେ। ବିମୁଖ ଆଜି ହଉନାହାନ୍ତି କି? ସତକୁ ସତ କିଏ କହୁଛି ନା? ସତ୍ୟକୁ ସମସ୍ତେ ବିମୁଖ ହୋଇବେ, ମିଥ୍ୟା କଥାରେ ଟି ମନ। ସମସ୍ତଙ୍କର ମନ ତ ମିଛରେ ନୁହେଁ। ଆଉ ଖଚ ମିଚ ଲାଞ୍ଚ, ମହାପୁରୁଷ ଅଚ୍ୟୁତ କହିଲେ ୟାରି ପଛରେ ଗୋଡ଼େଇ ହେଉଥିବେ ତମ ତମ। ସମସ୍ତେ ତମ ତମ ହଉଥିବେ। ଯଦି ତମେ କହିଦେଲ କ'ଣ ଏତେ ବଡ଼ ମିଛ କଥା, କଣ ହେଲା ମୁଁ ମିଛ କହିଛି, ତମ ତମ ହଉନାହାନ୍ତି କି? ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି। ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ରାମରେ କାୟ ସତ ପଥରେ ଯିବା ମାନେ କ'ଣ? କେମିତି ଯିବା? ସତଟା କ'ଣ? ସେ ବାଟରେ ଯିବା। ଏଇଠି ଏଇଟା ଲେଖା ହେଇଛି, ଏଇଟା ସତର ବାଟ, ଏଇଟା ମିଛର ବାଟ ନା? ମହାପୁରୁଷ ଅଚ୍ୟୁତ ବୁଝେଇଲେ, ରେ କଳିଯୁଗର ମଣିଷ, କାୟ ମନ ବାକ୍ୟରେ ଯେହୁ ସତ୍ୟ ଆଶ୍ରା କରେ। କାୟ କହିଲେ କ'ଣ? କାୟ କଲେ ଶରୀରରେ, କାୟ ମନ କହିଲେ ମନରେ, ବାକ୍ୟ କହିଲେ କଥାରେ। ଅର୍ଥାତ୍ ଶରୀର ଦ୍ୱାରା ସତକର୍ମ କରିବା, ମନ ଭିତରେ ସତର ଚିନ୍ତା କରିବା, ବାକ୍ୟ ଯାହା କହିବା ତା ସତ ହେଇଥିବା ଦରକାର। କାୟ ମନ ବାକ୍ୟରେ ଯିଏ ସତ୍ୟ ଆଶ୍ରା କରିବ, ସତକୁ ଧରିଥିବ, ଆଉ ତ୍ରିତାପ ଦୁଃଖ ତାଠାରେ ରହେ ବହୁ ଦୂରେ। ତ୍ରିତାପ ଆଦି ଦୈବିକ ମାନେ କ'ଣ? ଦୈବୀ ଦୁର୍ବିପାକ ଯେତେବେଳେ ଯଦି ପଡ଼ିବାକୁ, ରାସ୍ତାରେ ଯାଉଛେ ଘଡ଼ଘଡ଼ି ମାରିଲା, ଆଜି ମରିଯାଉଛନ୍ତି ଅନେକ ଲୋକ। ଘଡ଼ଘଡ଼ି ଦ୍ୱାରା ମରୁନାହାନ୍ତି କି ଚଡ଼ଚଡ଼ି ଦ୍ୱାରା? ଆଗରୁ ଏତେ ମରୁନଥିଲେ। ଏ ଆକୁ କ'ଣ କହନ୍ତି ନା ଦୈବୀ ଦୁର୍ବିପାକ। ହଠାତ୍ କିନି ଘଟଣା ଗୁଡ଼ିକ ଘଟିଲା। ତେଣୁ ଦୈବୀ ଦୁର୍ବିପାକ, କେଉଁଠି ବନ୍ୟା ହେଇଗଲା, ବାତ୍ୟାରେ କେତେ ଲୋକ ଚାଲିଗଲେ, କେଉଁଠି ବନ୍ୟାରେ ଅନେକ ଲୋକ ଚାଲିଗଲେ, କେଉଁଠି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଲୋକ ଗଲେ, ୟାକୁ ଦୈବୀ ଦୁର୍ଘଟଣା ବୋଲି କହନ୍ତି। ତେଣୁ ଦୈବୀ ଦୁର୍ଘଟଣା ହେଉ, ତ୍ରିତାପ ଆଦି ଭୌତିକ ହେଉ ବା ଆଧ୍ୟାତ୍ମିକ ହେଉ, ଇଏ ତିନି ପ୍ରକାର ତ୍ରିତାପ ଦୁଃଖର ନିବାରଣ ହେଇଯାଏ, ପାଖ ପଶେ ନାହିଁ ଯଦି କାୟ ମନ ବାକ୍ୟରେ କଳିଯୁଗରେ ଯିଏ ସତ ପଥରେ ଥିବ। କହିଲେ ମହାପୁରୁଷ କହିଲେ, କହିଲେ ବାବୁରେ, ସତ୍ୟ ଆତ୍ମ ସମର୍ପଣ କରିବ ଯେ ନର, ଯିଏ ସତ ନିକଟରେ ନିଜକୁ ସମର୍ପଣ କରିଦେଇଛି, ସେ ମଣିଷ ହେଇ ଆଉ ରହେ ନାହିଁ। ସେ ମଇଳା ମାଛରୁ ମହୁମାଛି ହେଇଯାଏ। ସିଏ କ'ଣ ନା ମାନବରୁ ମାଧବରେ ପରିଣତ ହେଇଯାଏ। ମାନବରୁ ମାଧବ କଲେ ଭଗବାନ ତୁଲ୍ୟ ସେ ହେଇଯାଏ। ସଂସାରରେ, ଦୁନିଆରେ, ସମାଜରେ ଲୋକମାନେ ତାକୁ ଦେବତାର ସମ୍ମାନ ଦିଅନ୍ତି, ଦେବତା ଭଳି ତାର ପାଦ ପୂଜା କରନ୍ତି ନୁହେଁ? ଆଉ ସେ ଯେଉଁ ସ୍ଥାନକୁ ଚାଲିଯାଏ, ସେ ଅଶାନ୍ତିମୟ ପରିସ୍ଥିତି ମଧ୍ୟ ଶାନ୍ତିରେ ପରିଣତ ହେଇଯାଏ। ମହାପୁରୁଷ କହିଲେ ଯେ ସେ ନିଶ୍ଚୟ ଦେବତା ବୋଲି ଅଚ୍ୟୁତ ବିଚାର। ଅଚ୍ୟୁତ କହୁଛନ୍ତି ସେ ଦେବତା, ସେ ମଣିଷ ହିଁ ରହେନି ଯିଏ କାୟ ମନ ବାକ୍ୟରେ ସତକୁ ଧରିଥାଏ। ଆଉ କହିଲେ ଭାବ ଜାଣି ସବୁ ଥିବ ସତ୍ୟ ସାଧନାରେ। ଏ ଭାବକୁ ଜାଣି ସତ୍ୟର ଯିଏ ସାଧନା କରିବ। ଆମେ ବିଭିନ୍ନ ପ୍ରକାର ସାଧନା କରୁଛେ। କିଏ କ'ଣ ନା ପହିଲି ମ୍ୟାନ୍ ହେବା ପାଇଁ ସାଧନା କରୁଛନ୍ତି, ଯାଉଛନ୍ତି ଜିମ୍, ଯାଉନାହାନ୍ତି, ବ୍ୟାୟାମ କରୁଛନ୍ତି, କେମିତି ଆମେ ପହିଲି ମ୍ୟାନ୍ ବଡି ବିଲ୍ଡର ହେବା। ଆହୁରି ମଧ୍ୟ କିଏ ଭଲ ଡାକ୍ତର ହେବା ପାଇଁ ଯିଏ ପାଠ ପଢ଼ୁଛନ୍ତି, ସାଧନା କରୁଛି, ବି ଏକ ସାଧନା। ଭଲ ଶିକ୍ଷକ ହେବା ପାଇଁ ସିଏ ମଧ୍ୟ ସାଧନା କରୁଛନ୍ତି। ଭଲ କାରିଗର ପାଇଁ ଜଣେ ସାଧନା କରୁଛି। ଭଲ ସଙ୍ଗୀତକାର ହେବା ପାଇଁ ଜଣେ ସାଧନା କରୁଛି। ଭଲ ତାବଲା ବାଦକ ହେବା ପାଇଁ ଜଣେ ମଧ୍ୟ ସାଧନା କରୁଛି। ଏସବୁ ବିଭିନ୍ନ କ'ଣ କଳା କୌଶଳ ଶିଖିବା ପାଇଁ ଆମେ ସାଧନା କରୁଛେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଭଳି କହିଲେ, ବାବୁରେ, ସତକୁ ସାଧନା କର, କଳିଯୁଗରେ ସତର ସାଧନା କର ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତାହେଲେ ସତର ସାଧନା କରିବା କେମିତି? ଜ୍ଞାନୀ ଗୁଣୀ ମଣ୍ଡଳୀ ମନେ ରଖନ୍ତୁ ଏ କଥା। ଆପଣ ସତର ସାଧନା କରିବେ କେମିତି? କାୟ ମନ ବାକ୍ୟରେ ଆପଣ ସତ କେମିତି? ଆମେ ତ ଦରକାର ପଡ଼ିଲେ ମିଛ କହିଦେଉଛେ ନୁହେଁ? ଯାଉଛି ନା କ'ଣ କରିବି କ'ଣ କରିବି, ମିଛ ପଦ ପାଟିରୁ ଅଟୋମେଟିକ୍ ବାହାରି ଯାଉଛି। ତେଣୁ ସେଇଭଳି ଅଟୋମେଟିକ୍ କେମିତି ପାଟିରୁ ସତ ବାହାରିବ, ଅଟୋମେଟିକ୍ କେମିତି ଆମ ଦ୍ୱାରା ସତ କାର୍ଯ୍ୟ ହେବ, ଅଟୋମେଟିକ୍ କେମିତି ଆମ ମନ ଭିତରେ ସତର ଚିନ୍ତା ଆସିବ, ମିଛର ଚିନ୍ତା ଆସିବ ନାହିଁ, କେମିତି? ତାର ସୂତ୍ର କ'ଣ? ତାର ସାଧନା କ'ଣ? ତାର ଉପାୟ କ'ଣ? ମହାପୁରୁଷ କହିଲେ, ବାବୁରେ, ଯଦି ଆମେ ମିଛ କଥା କହୁଛେ ଯେତେବେଳେ, ତା ସର୍ବସମ୍ମୁଖରେ ପ୍ରକାଶ କରିଦିଅ। ସର୍ବସମ୍ମୁଖରେ ଆମେ ପ୍ରକାଶ କଲେ ହୁଏତ ଆମକୁ ଅପମାନ ମିଳିପାରେ, ହୁଏତ ଆମକୁ ଲଜ୍ଜା ଲାଗିପାରେ, ହୁଏତ ଆମେ ଅପଦସ୍ଥ ହେଇପାରନ୍ତି, ହୁଏତ ଆମକୁ ସାମାଜିକ ଦଣ୍ଡ କିଛି ମିଳିପାରେ, ହୁଏତ ଆମକୁ କି ନିନ୍ଦା ଅପବାଦ ଦେଇପାରେ। କିନ୍ତୁ ଯଦି ମିଛ ଆମେ କହୁଛେ ନା, ତାହେଲେ ଆପଣ ତାକୁ 10 ଥର ସ୍ୱୀକାର କରନ୍ତୁ। ବଡ଼ ପାଟିରେ ସର୍ବସମ୍ମୁଖରେ କହିଦିଅନ୍ତୁ, ନା ଏଇ ଭୁଲ ମୁଁ କରିଛି। ପାପ ଉପରେ ଯିଏ ପଶ୍ଚାତାପ କରେ, ସେ ହେଉଛି ସାଧୁ। ଯଦି ସର୍ବସମ୍ମୁଖରେ ସେ 10 ଥର ପ୍ରକାଶ କରିଦେଲା, ନାହିଁ ଏଇ ଭୁଲ ମୁଁ କରିଛି, ମୁଁ ଏଇ ପାପ କରିଛି, ମୁଁ ଏଇ ଅପରାଧ କରିଛି, ବଡ଼ ପାଟିରେ ସ୍ୱୀକାର କଲା, ଧୀରେ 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 ସେ ମିଛ କହିବା ଅଭ୍ୟାସ ଛାଡ଼ିଦେବ। ମିଛର ଯଦି ସ୍ୱୀକାର କରିଦେଲା ସର୍ବସମ୍ମୁଖରେ, ତାହେଲେ ମିଛ କହିବା ଅଭ୍ୟାସ ମଧ୍ୟ ଚାଲିଯିବ। ଏବଂ ସବୁବେଳେ ସତ କହିବା ପାଇଁ ରାତିରେ ଶୋଇଲା ବେଳେ କେତେ ସତ କେତେ ମିଛ ମୁଁ କହିଲି ତାର ଲିଖିତ ଆକାରରେ କରିବ। ଆସନ୍ତାକାଲି ସେ ପାପର ଆଉ ପୁନରାବୃତ୍ତି ନ ହେଉ ତା ପାଇଁ ସଂକଳ୍ପଟିଏ ସେ ନେବ, ସବୁବେଳେ ସତ କହିବି ଆସନ୍ତାକାଲି, ତାହେଲେ ଧୀରେ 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 ସତର ଅଭ୍ୟାସ ହେଇଯିବ। ମହାପୁରୁଷ ସେଇ କଥା କହିଲେ, ତିନି କାଳ କଥା ଜାଣିପାରେ ଯିଏ ସତର ସାଧନା 10 ବର୍ଷ ନିଷ୍ଠାପର ଭାବରେ କରିବ। କାୟ ମନ ବାକ୍ୟରେ 10 ବର୍ଷ ଧରି ଯିଏ ସତର ସାଧନା କରିଥିବ ନା, ସତ ପଥରେ ଯାଇଥିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାମରେ ସେ ତ୍ରିକାଳ କଥା ଜାଣିପାରେ। ତିନି କାଳ, ତିନି କାଳ କହିଲେ କ'ଣ ନା ଅତୀତ କାଳ, ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ, ଇଏ ତିନି କାଳ କଥାକୁ ସେ ଜାଣିପାରେ। ତେଣୁ ମହାପୁରୁଷ ସେଇଥିପାଇଁ କରେ ସବୁବେଳେ ସତ କୁହ। 46 ପଟଳରେ ଅଚ୍ୟୁତାନନ୍ଦ ପୁନଶ୍ଚ ମହାପୁରୁଷ ଲେଖିଲେ, ମହାପୁରୁଷ ଅଚ୍ୟୁତଙ୍କୁ ନିରାକାର ପ୍ରଭୁ କହୁଛନ୍ତି, ହେ ଅଚ୍ୟୁତ ମନ ଦେଇ ଶୁଣ, କଳିଯୁଗରେ ପୂଜାର ବିଧାନ ଯେତେ ଯାହା ଥାଉ ନା କାହିଁକି, କିଏ ତାରିଣୀ ପୂଜା କରୁଛନ୍ତି, କିଏ ତାରିଣୀ ମାଙ୍କର ପୂଜା କରୁଛନ୍ତି, କିଏ ଲକ୍ଷ୍ମୀ ମାଙ୍କର ପୂଜା କରୁଛନ୍ତି, କିଏ ସରସ୍ୱତୀ ମାଙ୍କର ପୂଜା କରୁଛନ୍ତି। ଜ୍ଞାନ ପାଇବା ପାଇଁ, ଧନ ପାଇବା ପାଇଁ ଲକ୍ଷ୍ମୀଙ୍କର ଆମେ ପୂଜା କରୁଛେ, ନୁହେଁ? ଧନର ଆବଶ୍ୟକତା ପଡ଼ିଲେ ଲକ୍ଷ୍ମୀଙ୍କୁ ପୂଜା କରୁଛେ, କୁବେରଙ୍କୁ ପୂଜା କରୁଛେ। ଜ୍ଞାନର ଆବଶ୍ୟକତା ପଡ଼ିଲେ, ବିଦ୍ୟାର ଆବଶ୍ୟକତା ଆମର ହେଲେ ଆମେ ଗଣେଶ ସରସ୍ୱତୀଙ୍କର ପୂଜା କରୁଛେ। ଶକ୍ତିର ଆବଶ୍ୟକତା ଆମକୁ ଯେତେବେଳେ ପଡ଼ୁଛେ ନା, ଆମେ ସେତେବେଳେ ଦୁର୍ଗାଙ୍କୁ ପୂଜା କରୁଛେ। ଘର ତିଆରି କରିବା ପାଇଁ ବାସ୍ତୁ ପୁରୁଷଙ୍କୁ ପୂଜା କରୁଛେ। ବିଭିନ୍ନ ଦେବାଦେବୀଙ୍କୁ ଯିଏ ପୂଜା କରୁଥାନ୍ତୁ ନା କାହିଁକି, କଳିଯୁଗରେ ଏସବୁ ବିଧାନ ମାଧ୍ୟମରେ ଆମେ ପୂଜା କରୁଛେ। କିନ୍ତୁ କଳିଯୁଗରେ ସତର ଯିଏ ପୂଜା କରିବ ସେ ହିଁ ଦେବତା ହେବ। କହିଲେ ଅହଙ୍କାରର ବଶବର୍ତ୍ତୀ ହେଇ ଲୋକମାନେ, କଳିଯୁଗର ମଣିଷମାନେ ବିଭିନ୍ନ ଧର୍ମ ବିଭିନ୍ନ ଦେବାଦେବୀଙ୍କର ଆଜି ପୂଜା କରୁଛନ୍ତି। ମହାପୁରୁଷ କହିଲେ, କେ ଦେବତା କେଉଁ ଭକତ କେ କାହାକୁ ପୂଜିଲା, ଆଉ କି ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା। କି ଦେବତା ଭକ୍ତ କିଏ, କିଏ କାହାକୁ ପୂଜା କରୁଛି, ଆଉ କିଏ ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା, ଖାଉଛି କିଏ? ଦେବତା ଖାଉଛି ନା? ମହାପୁରୁଷ କହିଲେ କିଏ ଖାଉଛି, କିଏ ପୂଜା କରୁଛି, କିଏ ଦେବତା, କିଏ ଭକ୍ତ, ଆକୁ ଭଲ ଭାବରେ ବୁଝିବା ଦରକାର। କହିଲେ କେବଳ ଆଡ଼ମ୍ବର ସାର ନଥିବ ଆଚାର ବିଚାର। ବୋଲେ ଆଡ଼ମ୍ବର କେବଳ ସାର ହେଇଥିବ, ମୂର୍ତ୍ତିଟା ଲକ୍ଷେ ଟଙ୍କିଆ ହେଇଥିବା ଦରକାର ଗଣେଶଙ୍କର। ଭସାଣିରେ ଡିଜେ ଭଲ ଆଣିକି ବଜେଇବା, ସେ ଅମକେଇ ଜାଗାରୁ ଭଲ ମେଲୋଡ଼ି ପାର୍ଟି ଆଣିବା, କେବଳ ଆଡ଼ମ୍ବର ଭଲ ଜାକଜକମ କରି ଲାଇଟ୍ କାମ ହବ, ଭଲ କି ମଣ୍ଡପ ସଜେଇବା ନୁହେଁ, କେବଳ ଆଡ଼ମ୍ବର ସାର ନଥିବ ଆଚାର ବିଚାର। କିନ୍ତୁ ମହାପୁରୁଷ କହିଲେ ସିଏ ଆଡ଼ମ୍ବର ସାର ହେଇଥିବ, ସତ କାମ ଭିତରେ ନଥିବ, ଅନ୍ତରେ ନଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି କଳିଯୁଗରେ ଧର୍ମ ଅଛି କୋଉଠି? ଧର୍ମ ସତରେ ହିଁ ରହିଛି। କାୟ ମନ ବାକ୍ୟରେ ସଂସାର ଭିତରେ ରହି ସତର ସାଧନା କର, ସତ୍ୟର ସାଧନା କର, ଦେବତା ହେଇଯିବ। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ବାଙ୍କି ମୁହାଣ ପୁରୀ, ପୁରୀର ବାଙ୍କି ମୁହାଣରେ ବ୍ରାହ୍ମଣ କୂଳରେ କବୀର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତ ନାଁ ଆମେ କହିଲୁ, ଆପଣମାନେ ଠାବ କରିବେ। ଆଜି ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।